Friends, the Great Wall of China ବିଷୟରେ କିଛି ଅବିଶ୍ୱସନୀୟ ଫ୍ୟାକ୍ଟସ୍। କ'ଣ ଆପଣ ଜାଣନ୍ତି କି, କୁହାଯାଏ ଏହା ଗୋଟିଏ କେବଳ କୃତ୍ରିମ ତିଆରି ଜିନିଷ ଯାହାକି ସ୍ପେସ୍ରୁ ଦେଖାଯାଏ। କିନ୍ତୁ ଏହା ସତ୍ୟ କଥା ନୁହେଁ। ଯଦି ବି ଆପଣ ଲୋଅର ଅର୍ଥ ଅର୍ବିଟରୁ ଦେଖିବାକୁ ଚେଷ୍ଟା କରିବେ, ତେବେ ବି ଦେଖାଯିବ ନାହିଁ। ତା ମାନେ ଏହା ନୁହେଁ କି ଏହା ଗୋଟିଏ ଅଦ୍ଭୁତ ଷ୍ଟ୍ରକ୍ଚର ନୁହେଁ। ଏହି କାନ୍ଥ ପାଖାପାଖି 2500 ବର୍ଷ ପୁରୁଣା ଅଟେ, ଯାହାକୁ ଚାଇନିଜ ଏମ୍ପେରର କିନ୍ ସି ୱାଙ୍ଗଙ୍କ ଦ୍ୱାରା ତିଆରି କରାଯାଇଥିଲା ତାଙ୍କ ରାଜ୍ୟକୁ ଶତ୍ରୁଙ୍କ ଠାରୁ ରକ୍ଷା କରିବା ପାଇଁ। କିନ୍ତୁ ଗୋଟିଏ ୱାଲ୍ ବା କାନ୍ଥ ପ୍ରସ୍ତୁତ କରିବା ଗୋଟିଏ ବଡ଼ ଫ୍ଲପ୍ ଆଇଡ଼ିଆ ଥିଲା, କାହିଁକି ନା ବହୁତ ଥର ଏହି କାନ୍ଥକୁ ଭାଙ୍ଗି କରି ଇନଭେଣ୍ଟ କରାଯାଇଥିଲା। ଦ ଗ୍ରେଟ୍ ୱାଲ୍ ସତରେ କୌଣସି ଗୋଟିଏ ସିଙ୍ଗଲ ଷ୍ଟ୍ରେଟ୍ କାନ୍ଥ ନୁହେଁ। ଏମିତି ବହୁତ ସାରା ଅଲଗା ଅଲଗା କାନ୍ଥ ଅଟନ୍ତି, ଯାହାକି ଗୋଟିଏ ଅନ୍ୟଟିର ସମାନ୍ତରରେ ପ୍ରସ୍ତୁତ କରାଯାଇଛି। ବହୁତ ଥର ଏହିସବୁ କାନ୍ଥ ମଧ୍ୟରେ ବଡ଼ ବଡ଼ ଗ୍ୟାପ୍ ଦେଖିବାକୁ ମିଳେ। ଏହାର ଟୋଟାଲ ଲେନ୍ଥକୁ ଯଦି ଆପଣ ଦେଖିବେ ଏହିସବୁ କାନ୍ଥକୁ ମିଶାଇ କରି, ତେବେ ଏହା 21,196 କିଲୋମିଟର, ଯାହାକି ପୃଥିବୀର ଇକ୍ୱେଟର ଅଧା ସହିତ ସମାନ ହେବ। ଏବଂ ଏହା ନୁହେଁ କି ଏହି କାନ୍ଥ କେବଳ ଗୋଟିଏ ବସ୍ତୁରେ ପ୍ରସ୍ତୁତ କରାଯାଇଛି। କେତେକ ଜାଗାରେ ଇଟା, ଗ୍ରାନାଇଟ୍, ମାର୍ବଲ ଏବଂ କାଠରେ ମଧ୍ୟ ପ୍ରସ୍ତୁତ କରାଯାଇଛି। କିଛି କିଛି ଜାଗାରେ ମୋଟା ଷ୍ଟିକି ଚାଉଳ ମଧ୍ୟ ବ୍ୟବହାର କରାଯାଇଛି। ଚାଉଳ ମଧ୍ୟ ବ୍ୟବହାର କରାଯାଇଛି ଏହି କାନ୍ଥକୁ ପ୍ରସ୍ତୁତ କରିବା ପାଇଁ। OMG!